ଯୋଗ ବରଗଡ଼ ତରଫରୁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଶିକ୍ଷାଦାନର ସପ୍ତମ ଦିବସକୁ ମୁଁ ଭୌତିକ ବିଜ୍ଞାନ ସାଧନାକର୍ମୀ ଶିବଶଙ୍କର ଦାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେତେକ ଆକ୍ଟିଭିଟି ମାଧ୍ୟମରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା। ଆକ୍ଟିଭିଟି 1, ଗୋଟିଏ କାଚ ବିକରରେ ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ୍ ବା କଲିଚୂନ ନେବା। ଏଥିରେ ଧୀରେ ଧୀରେ ଯଥେଷ୍ଟ ପରିମାଣର ଜଳ ଢାଳିବା। ବିକରଟିକୁ ହାତରେ ଛୁଇଁଲେ ଆମେ ଜାଣିପାରିବା ଯେ ଏଥିରେ ତାପ ସୃଷ୍ଟି ହେଉଛି। ପ୍ରସ୍ତୁତ ହୋଇଥିବା ଦ୍ରବଣକୁ ଜାଣିବା ପାଇଁ ଏହାର ସ୍ୱଚ୍ଛ ଦ୍ରବଣକୁ ଏକ ପରୀକ୍ଷା ନଳୀରେ ନେବା। କଣା ଥିବା ଏକ କର୍କ ଦ୍ୱାରା ଏହାର ମୁହଁକୁ ବନ୍ଦ କରି ତା ମଧ୍ୟକୁ ଏକ କାଚ ନଳୀ ପ୍ରବେଶ କରାଇବା। ବର୍ତ୍ତମାନ କାଚ ନଳୀ ଦେଇ ପରୀକ୍ଷା ନଳୀ ଭିତରକୁ ମୁହଁରେ ଫୁଙ୍କିବା। ଦେଖିବା ଯେ ଧୀରେ ଧୀରେ ଦ୍ରବଣଟି ଦୁଧିଆ ବର୍ଣ୍ଣ ଧାରଣ କରୁଛି। ଆମେ ଜାଣୁ ଯେ କ୍ୟାଲସିୟମ ହାଇଡ୍ରକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସଂସ୍ପର୍ଶରେ ଆସିଲେ ଦୁଧିଆ ବର୍ଣ୍ଣ ଧାରଣ କରେ। ଆକ୍ଟିଭିଟି 1ରୁ ଆମେ ଜାଣିଲା ଯେ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି ତାହାର ସଂଜ୍ଞା ନିରୂପଣ କରିପାରିବା। ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପୁଣି ଆକ୍ଟିଭିଟି 1ରେ ଆମେ ଦେଖିଲା ଯେ ପ୍ରତିକ୍ରିୟାରେ ତାପ ସୃଷ୍ଟି ହେଉଛି। ତେଣୁ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ସହ ତାପ ମଧ୍ୟ ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଆକ୍ଟିଭିଟି 2 କରିବା। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନେବା। ଦେଖ ଏହାର ରଙ୍ଗ ସବୁଜ ଅଟେ। ଏହାକୁ ସ୍ପିରିଟ୍ ଲ୍ୟାମ୍ପ ବା ବର୍ଣ୍ଣରରେ ଗରମ କରିବା। ଦେଖିବା ଯେ ଏହାର ବର୍ଣ୍ଣ ବଦଳି ଯାଉଛି ତଥା ଜ୍ୱଳନ୍ତ ଗନ୍ଧକର ଲାକ୍ଷଣିକ ଗନ୍ଧ ସୃଷ୍ଟି ହେଉଛି। ଏଠାରେ ଗୋଟିଏ ମାତ୍ର ପ୍ରତିକାରକ ଫେରସ୍ ସଲଫେଟ୍ରୁ 3ଟି ଉତ୍ପାଦ ଯଥା ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହେଉଛି। ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା। ତାପ ଯୋଗୁଁ ଏହି ବିଘଟନ ପ୍ରତିକ୍ରିୟା ହେଉଥିବାରୁ ଏହାକୁ ତାପୀୟ ବିଘଟନ ମଧ୍ୟ କୁହାଯାଏ। ବର୍ତ୍ତମାନ ତାପୀୟ ବିଘଟନର ଅନ୍ୟ ଏକ ପରୀକ୍ଷା କରିବା। ଆକ୍ଟିଭିଟି 3, ଗୋଟିଏ ସ୍ଫୁଟନ ନଳୀରେ କ୍ୟାଲସିୟମ କାର୍ବୋନେଟ୍ ନେବା ଏବଂ ଏହାକୁ ଗରମ କରିବା। ଦେଖିବା ଯେ ଏଥିରୁ ଗ୍ୟାସ୍ ସୃଷ୍ଟି ହେଉଛି। ଏକ ଜ୍ୱଳନ୍ତା କାଠିକୁ ନଳୀ ମୁହଁରେ ପୁରାଇଲେ ଏହା ଲିଭି ଯାଉଛି। ତେଣୁ ଗ୍ୟାସ୍ଟି ହେଉଛି କାର୍ବନ ଡାଇଅକ୍ସାଇଡ୍। ଏହି ପରୀକ୍ଷାରୁ ଆମେ ଦେଖିଲା ଯେ କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି। ଆକ୍ଟିଭିଟି 4, ତାପୀୟ ବିଘଟନର ଅନ୍ୟ ଏକ ପରୀକ୍ଷା କରିବା। ଗୋଟିଏ ସ୍ଫୁଟନ ନଳୀରେ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେବା। ଏହାକୁ ଚିମୁଟାରେ ଧରି ଉତ୍ତପ୍ତ କରିବା। ଦେଖିବା ଯେ ଏହାର ବର୍ଣ୍ଣରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେଉଛି। ଏହା ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ୍। ଏହି ନଳୀ ମଧ୍ୟକୁ ଏକ ଜ୍ୱଳନ୍ତା ଧୂପକାଠି ପ୍ରବେଶ କରାଇଲେ ଦେଖିବା ଯେ ଏହା ଉଜ୍ଜ୍ୱଳ ଶିଖା ସହ ଜଳୁଛି। ତେଣୁ ଏଥିରେ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆକ୍ଟିଭିଟି 4ରେ ଆମେ ଦେଖିଲା ଯେ ଲେଡ୍ ନାଇଟ୍ରେଟ୍ ତାପ ଯୋଗୁଁ ବିଘଟିତ ହୋଇ ଏଥିରୁ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ ଡାଇଅକ୍ସାଇଡ୍ ଓ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। ଆକ୍ଟିଭିଟି 5, ଗୋଟିଏ ପ୍ଲାଷ୍ଟିକ୍ ପାତ୍ର ନେବା। ଏହାର ତଳପଟରେ 2ଟି କଣା କରି କଣା ଥିବା ରବର ଠିପି ଲଗାଇବା। 2ଟି କାର୍ବନ ଇଲେକ୍ଟ୍ରୋଡ୍ ଏହା ମଧ୍ୟକୁ ପ୍ରବେଶ କରାଇ
6 ଭୋଲ୍ଟ ବ୍ୟାଟେରୀ ସହ ଇଲେକ୍ଟ୍ରୋଡ ଗୁଡ଼ିକୁ ସଂଯୋଗ କରିବା। ପାତ୍ରକୁ ଜଳ ଭର୍ତ୍ତି କରି କେତେ ଟୋପା ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇବା। 2ଟି ଜଳପୂର୍ଣ୍ଣ ପରୀକ୍ଷା ନଳୀକୁ କାର୍ବନ ଇଲେକ୍ଟ୍ରୋଡ ଉପରେ ଓଲଟାଇ ରଖିବା। ବର୍ତ୍ତମାନ ସୁଇଚକୁ ଅନ୍ କରି ଦେଖିବା ଯେ ଉଭୟ ଇଲେକ୍ଟ୍ରୋଡ ଠାରେ ଗ୍ୟାସ୍ ସୃଷ୍ଟି ହେଉଛି। ଉଭୟ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ଆୟତନକୁ ଲକ୍ଷ୍ୟ କରିବା। ଦେଖିବା ଯେ ଗୋଟିଏ ପରୀକ୍ଷା ନଳୀରେ ସୃଷ୍ଟି ହେଉଥିବା ଗ୍ୟାସର ପରିମାଣ ଅନ୍ୟଟିର 2 ଗୁଣ। ଗୋଟିଏ ଜଳନ୍ତା ମହମବତୀ ଦ୍ୱାରା ବର୍ତ୍ତମାନ ଉଭୟ ଗ୍ୟାସକୁ ପରୀକ୍ଷା କରିବା। ଅକ୍ସିଜେନ ଗ୍ୟାସ ଦ୍ୱାରା ମହମବତୀଟି ଅଧିକ ଶିଖାରେ ଜଳିବ ଏବଂ ହାଇଡ୍ରୋଜେନ ଗ୍ୟାସ ଯୋଗୁଁ ପ୍ରଚଣ୍ଡ ଶବ୍ଦ ସହ ଜଳିବ। ଏଠାରେ ଜଳର ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ହୋଇ ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସ ସୃଷ୍ଟି ହେଉଛି। ଆକ୍ଟିଭିଟି 6 ଏକ ଚିନାବାଟି ପାତ୍ରରେ 2 ଗ୍ରାମ ସିଲଭର କ୍ଲୋରାଇଡ୍ ଲବଣ ନେବା। ଦେଖ ଏହାର ରଙ୍ଗ ହେଉଛି ଧଳା। ତାପରେ ଏହାକୁ କିଛି ସମୟ ପାଇଁ ବାହାରେ ସୂର୍ଯ୍ୟାଲୋକରେ ରଖିବା। ଦେଖିବା ଯେ ଏହାର ରଙ୍ଗ ବଦଳି ଧୂସର ବର୍ଣ୍ଣ ହୋଇଯାଉଛି। ତେଣୁ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ ବିଘଟିତ ହୋଇ ସିଲଭର ଓ କ୍ଲୋରିନ୍ ଗ୍ୟାସରେ ପରିଣତ ହେଉଛି। ସିଲଭରର ରଙ୍ଗ ହେଉଛି ଧୂସର। ଆକ୍ଟିଭିଟି 2, 3, 4, 5, 6ରୁ ବର୍ତ୍ତମାନ ଆମେ ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି କହିପାରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ପୁଣି ବିଘଟନ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହେଉଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ତେଣୁ ଆଜି ଆମେ ପଢ଼ିଲା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା ଓ ତାପ ଶୋଷୀ ପ୍ରତିକ୍ରିୟା।